ଡିପଲିଟର ଜରିଆରେ 500 ଟିକିଆ ବ୍ରଏଲର କୁକୁଡ଼ା ପାଳନ କରି ସ୍ୱାବଲମ୍ବୀ ହୋଇଛନ୍ତି ଚାଷୀ। 45 ଦିନରେ ଏଭଳି ଚାଷ କରି ପାଇଛନ୍ତି 25,000ରୁ ଅଧିକ ଲାଭ। ପ୍ରଥମ ପର୍ଯ୍ୟାୟ କୁକୁଡ଼ା ବିକ୍ରି ପରେ ହାତକୁ ଆସିଥିବା ଟଙ୍କା ସେମାନଙ୍କୁ ଆଗକୁ ଅଧିକ ସମ୍ପ୍ରସାରଣର ସ୍ୱପ୍ନ ଦେଖାଇଛି। ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ସର୍ଗିପାଲି ଓ ଡମନିମାଳ ଗାଁରେ କୁକୁଡ଼ା ଚାଷ ଏଭଳି ଭାବେ ପ୍ରବାସୀ ଶ୍ରମିକଙ୍କ ମୁହଁରେ ଭରିଛି ହସ। ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀ ସୁଜିତ ଶତପଥୀ କୁହନ୍ତି, ଆମ ପ୍ରଗତିରେ ଦାଦନ ବାଧକ, ତେଣୁ ସେମାନଙ୍କୁ ଗାଁରେ କିଛି କରିବା ପାଇଁ ପ୍ରବର୍ତ୍ତାଇ ଆମେ ସଫଳ ହୋଇଛୁ। 500 ଟିକିଆ କୁକୁଡ଼ା ଚାଷ ପାଇଁ 180,000 ଟଙ୍କାର ଋଣ ଓ ଏଥିରେ 72,000 ଟଙ୍କାର ରିହାତି କାରଣରୁ ଛୋଟ ଏହି ପ୍ରକଳ୍ପ ରୋକିପାରିଛି ଦାଦନ। ଡମରିପାଳ ଗାଁର ତୁଳସୀ ଦାସ କୁହନ୍ତି, ଦିନେ ସେ ଦାଦନ ସର୍ଦ୍ଦାର ଥିଲେ, ଏବେ 3 ବର୍ଷ ହେଲା ଆଉ ଯାଉନାହାନ୍ତି ପ୍ରବାସ। ଘର ପାଖରେ କୁକୁଡ଼ା ଚାଷ ତାଙ୍କୁ ଦେଉଛି ରୋଜଗାର ଓ ଶାନ୍ତି। ଯେତେବେଳେ କିନି ଆମର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି, ଜନହିତକର ଯୋଜନା ଅଛି, ସେ ତାର ଲାଭ ନେଇକିରି କାହିଁ ହେଲା ଯେ ଲୋକମାନେ ନାଇଁ ମାନେ ଉନ୍ନତି କରିବେ ଆଉ ଦାଦନ କାହିଁ ହେଲେ ଖଟିଯିବେ, ସେଥିର ଲାଗି ଆମେ ସେମାନଙ୍କୁ ଡାକିକିନା ବ୍ୟାଚ୍ ବାଇ ବ୍ୟାଚ୍ ଆମେ ତାଙ୍କୁ ସାଇକୋଲୋଜିକାଲ କାଉନ୍ସେଲିଂ କରୁଥିଲୁ। ଫାର୍ଷ୍ଟ 5 କିନି ପରିବାରକେ ପାଇଲଟ ପ୍ରୋଜେକ୍ଟ ହିସାବରେ ଆମେ ନେଇକିରି 72,000 ଟଙ୍କାର ଯେନ୍ ସରକାରୀ ଅନୁଦାନ ଅଛି ଆମର ଓଡ଼ିଶା ସରକାରଙ୍କର, ଆମେ ସେଥିରେ କିନି 500 ପଟ କୁକୁଡ଼ା ଚାଷ କରବାର୍ ଲାଗି, ବ୍ରଏଲର କୁକୁଡ଼ା ଚାଷ କରବାର୍ ଲାଗି ତାଙ୍କୁ ସହାୟତା ରାଶି ପ୍ରଦାନ କରିଛୁ। ସେ ଭିତରେ ଲୋକମାନେ ବହୁତ ଖୁସି ଅଛନ୍ତି ଯେ ସେମାନେ କୁକୁଡ଼ା ଚାଷ କରୁଛନ୍ ଏବଂ ତାଙ୍କର ସମସ୍ୟାର ମାନେ ଦୂରୀକରଣ କରିପାରୁଛନ୍। ସେତେବେଳେ ଛାଡ଼ିଦେଲେ VS ସାର୍ ଖପରା କଲି, ଯେମିତି ଶତପତି VS ସାର୍ ଥିଲେ, ତାଙ୍କର ସାଙ୍ଗେ ଟିକେ ଭେଟଘାଟ ହେଇକରି କଥାବାର୍ତ୍ତା କଲି। କଥାବାର୍ତ୍ତା କଲି ଯେତେବେଳେ ଆଜ୍ଞା ବୋଇଲେ ମୋତେ, ବାବୁରେ ସେ ଧନ୍ଦା ଛାଡ଼ି ଦେଉଛନ୍ତି, ଇ କୁକୁଡ଼ା ଧନ୍ଦା କର, ଚାଷ କର, ଚାଲ ତୋତେ ଉପାୟ ଦେଉଛେ ବୋଇଲେ ଆର୍ ମୋତେ ବୁଦ୍ଧି ବତାଲେ, ବୁଦ୍ଧି ବତାଲେ ଆଉ କୁକୁଡ଼ା ଫାର୍ମ ଖୋଲ ବେଲି, କୁକୁଡ଼ା ଫାର୍ମ ଖୋଲ ବେଲାକେ ଘର ବନା ବେଲେ ଘର ବନା ବି ବନାଲି, ତାପରେ ମୋତେ କୁକୁଡ଼ା ବି ଆଣିଦେଲେ 500 ପଟ, ତାପରେ ଖାଦ୍ୟ ଯେନ୍ ଯେନ୍ଟା ଦେବାର କଥା ଯୋଗାଇ ଦେଲେ ସବୁ ସାହାଯ୍ୟ କଲେ ଆଜ୍ଞା, ହାରାହାରି 25,000 ତକ ଲାଭ ପାଇମି ପହଲା ଡୋ। ସର୍ଗିପାଲି ଗାଁର ଭାନୁମତୀ ଛତ୍ରିଆ, ଶ୍ରୀମତୀ ଛତ୍ରିଆ ଓ ନେପୁର ବରିହା ଏବେ ଆଉ ଦାଦନ ଯାଉନାହାନ୍ତି। ଅପନ୍ତରା ଅଚିହ୍ନା ରାଜ୍ୟରେ ଯେଉଁ ହାତରେ ସେମାନେ ଇଟା ଗଢ଼ୁଥିଲେ, ଏବେ ସେହି ହାତରେ ଗଣୁଛନ୍ତି ଟଙ୍କା। ଘର ପାଖରେ କୁକୁଡ଼ା ଫାର୍ମ କରି ଆରମ୍ଭ କରିଛନ୍ତି ବ୍ୟବସାୟ, ଏଭଳି ବ୍ୟବସାୟରେ ସେମାନଙ୍କର ଅନୁଭବ ନଥିଲା। ଏବେ ସେମାନେ କୁକୁଡ଼ାଙ୍କୁ ଖାଦ୍ୟ ଦେବା, ଔଷଧ ଦେବା ଆଉ ଗ୍ରାହକଙ୍କ ଅର୍ଡର ଅନୁଯାୟୀ କୁକୁଡ଼ା ଓଜନ କରି ବିକ୍ରି କରିପାରେ ପାରଙ୍ଗମ ହୋଇଛନ୍ତି। ଏଥିପାଇଁ ସେମାନେ ଖପରାଖୋଲ ପ୍ରାଣୀ ଚିକିତ୍ସକଙ୍କୁ ଶ୍ରେୟ ଦେବା ସହିତ ଆଉ ବିଦେଶ ନ ଯାଇ ଗାଁରେ ରହି କୁକୁଡ଼ା ଚାଷ କରିବେ ବୋଲି କହିଛନ୍ତି। ନା ଆଜ୍ଞା, ବିଦେଶକେ ଯାଉଥୁନୁ ଯେ ବହୁତ ତକଲିଫ ପାଉଥୁନୁ ଆଜ୍ଞା, ଇହାଦେ 40-48 ଦିନ ଭିତରେ ଆମେ ଯଧର ବି 60,000-70,000 ଟଙ୍କା ଲାଭ ପାଇଛୁଁ ବୋଲେ, ଘରେ ବସିଥାଇକରି ପହେଲା ମେତନ ଆମେ ପାଇଛୁଁ ବୋଲେ, ଇଟା ଲାଭ ନି ହେବା ଆରୁ ଇଟା ଗଢ଼ି ଯିବାଟା ଲାଭ ହେବା କେଁ ଆଜ୍ଞା? ନେଇ ଯାଉନ ଆଜ୍ଞା, ଆମେ ଇଟ ଗଢ଼ି ବହୁତ ତକଲିଫ ହେଇଯାଉଥୁନୁ। ହଁ, ଫେନ୍ କୁକୁଡ଼ା ଆଣିକରି ଆଜ୍ଞା ଫେନ୍ ବଢ଼େଇକରି ବିକମୁ ଆମେ। ଭେସ୍ ଆଜ୍ଞା କହିଲେ, କୁକୁଡ଼ା ଚାଷ ତୁମେ କର, ବିଦେଶ ନେଇ ଖଟନ, କୁକୁଡ଼ା ଚାଷ କରିକର ଘରେ ତୁମର ପରିବାର ସହିତ ଭଲ ହିସାବରେ ଛାଏ ତଲେ ରହ ବୋଲିକରି କହିଲେ। ତୁମେ ଆଗ ବିଦେଶ ଯାଉଥିଲ? ଆଗଲି ଯାଉଥିନୁ ବିଦେଶ, ଆର୍ ନେଇ ଯାଉନ ବିଦେଶ, କୁକୁଡ଼ା ରଖନୁ ଠାନୁ ଆମେ ଭଲ ହିସାବରେ ଚଲୁଛୁ। ପ୍ରବାସରେ ଅଧିକ ଖଟଣି କରି ମିଳୁଥିବା ପ୍ରାପ୍ୟ ଗାଁରୁ ମିଳିବା ପରେ ଦାଦନ ପ୍ରବଣ ଖପରାଖୋଲ ବ୍ଲକରେ ସୃଷ୍ଟି ହୋଇଛି ଏଭଳି ଧାରା। ପାଟନାଗରରୁ ସଦାଶିବ ସରଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।